ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଟିମ୍ ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ତା ସହିତ ନାଟ ମଣ୍ଡପର ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି, କାରଣ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଥିଲା। ଏନ୍କେ ମହାନ୍ତି ଆମିକସ୍ କ୍ୟୁରି ମଧ୍ୟ ଏହାକୁ କହିଥିଲେ। ଆମେ ଆଲୋଚନା କରିବା ଏସ୍ଆଇର ସୁପରିନଟେଣ୍ଡେଣ୍ଟ ଗଡ଼ନାୟକ ସାର୍, ଆମ ସହିତ ଅଛନ୍ତି। ସାର୍ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ସାର୍ ଆଜି ବାସ୍ତବରେ କ'ଣ କ'ଣ ସ୍ଥିତି ଯାଞ୍ଚ କଲେ? ଦେଖନ୍ତୁ, ପ୍ରଥମତଃ ଆମେ ମନ୍ଦିର ପ୍ରଶାସନ ସହିତ ମିଟିଂ କରିକି ଯେଉଁ ଗୁଡ଼ାକ ଆମ ରଥଯାତ୍ରା ପିରିୟଡ଼ରେ କାମ ଯେଉଁଟା ହେବାର ଥିଲା ତା'ର ଉପରେ ସମୀକ୍ଷା କରାଗଲା। ଆମର ମେଜରିଟି କାମ ଯେଉଁଗୁଡ଼ାକ ଥିଲା ଆମର ପ୍ରାୟୋରିଟି ବେସିସ୍ରେ ଆମର କମ୍ପ୍ଲିଟ୍ ହୋଇଛି, କିଛି କାମ ବାକି ରହିଯାଇଛି। ତ ସେଗୁଡ଼ାକ କାମ ବର୍ଷା ପରେ ଆମେ ସେଟାକୁ ଆରମ୍ଭ କରାଯିବ। ଆଉ ଯାହା ରହିଲା କଥା ନାଟମଣ୍ଡପ କଥା, ଯେଉଁଟା ଆସୁଛି କ୍ରାକ୍ ବିମ୍ କଥା, ସେମିତି କୌଣସି ଭୟଭୀତ ହେବାର ନାହିଁ। ଯେଉଁ କହୁଛନ୍ତି ଭୟ କୋଲାପ୍ସ କରିଯିବ, ସେମିତି ନାହିଁ। କାରଣ ସେଠି ଯେଉଁ ଅନୁଧ୍ୟାନ କରାହେଇଛି, ଯାହା ବି କ୍ରାକ୍ ଅଛି ସେଇଟା ଏଜିଟିଜ୍ ଅଛି, 5 ବର୍ଷ ହେଲାଣି। ତ ଡେଫିନେଟଲି ସ୍ଥିତି ଆମେ କହିବା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ, ସମ୍ପୂର୍ଣ୍ଣ ସୁରକ୍ଷିତ ତ ଆମେ ମୁଁ ବର୍ତ୍ତମାନ କହିପାରିବା ନାହିଁ। ତା'ର ଯେଉଁଟା ରିପ୍ୟାରିଙ୍ଗ ହେବାର ଅଛି ସେଇଟା ଡେଫିନେଟଲି ଡିଜାଇନ୍ଟା ଆପ୍ରୁଭ୍ ହେଲା ପରେ ଆମେ ତାକୁ ତ୍ୱରାନ୍ୱିତ କାମ କରାଯିବ, କିନ୍ତୁ କୌଣସି ଭୟଭୀତ ହେବାର ଦରକାର ନାହିଁ। ତାକୁ ଡେଫିନେଟଲି ଆମେ ଯେତେ ଜଲ୍ଦି ଶୀଘ୍ର ହେବ ତା'ର ଆମେ କାମଟା କରିବା। ଆଉ କ'ଣ କ'ଣ ସ୍ଥିତି ଅନୁଧ୍ୟାନ କଲେ, ଯେମିତି ଆପଣ କହୁଥିଲେ ଉତ୍ତର ଦ୍ୱାର, ଆମ ଉତ୍ତର ଦ୍ୱାରରେ ରାମ୍ପ ସିଷ୍ଟମ୍ ଅଛି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନେ ଯେ ଆମର ଅଛନ୍ତି ଭାଇଙ୍କ ପାଇଁ, ଏଇ ଯେ ଆମର ବୁଢ଼ା ବାପା ପାଇଁ ଯେଉଁମାନେ ଯାଇପାରୁନାହାନ୍ତି କେମିତି ସ୍ମୁଥରେ ଯାଇପାରିବେ, ତେଣୁକରି ଆମ ଉତ୍ତର ଦ୍ୱାରରେ ଗୋଟେ ଷ୍ଟୋନ୍ର ରାମ୍ପ କରାଯିବ ବୋଲି ଡିସାଇଡ଼ କରାହେଇଛି। ଆଉ ତା'ର କାମ ମଧ୍ୟ ଆମେ ଅକ୍ଟୋବରରେ ଦେବାଦେବୀ ମନ୍ଦିର କୁରୁମ ଭଡ଼ା ଏଗୁଡ଼ାର କିଛି କିଛି ଯେଉଁ ମେଜରିଟି ହେଲା ଆମର ୱାଟର ଲିକେଜ୍ ପ୍ରୋବ୍ଲେମ୍ ରହୁଛି ମନ୍ଦିରରେ। ମେଜରିଟି ମନ୍ଦିର ଯେହେତୁ ପୁରୁଣା ହେଲାଣି, ଆମର ଯେହେତୁ ଏସ୍ଲର୍ ମେସିନାରୀ ଅଛି, ତେଣୁକରି ଆମେ ଗୋଟେ ଅଲରେଡ଼ି ଗୋଟେ ପ୍ରିଲିମିନାରୀ ନୋଟିଫିକେସନ୍ ହେଇଛି, ମାନେ ପ୍ରିଲିମିନାରୀ ଗୋଟେ କାମ ହେଇଛି। ତ ଡେଫିନେଟଲି ରେଷ୍ଟ ଅଫ୍ ଟେମ୍ପୁଲ୍ଟା ବି ଇନ୍ସପେକ୍ସନ୍ କରି ଆମେ କାମ କନଜରଭେସନ୍ କାମଟା କରୁ। ଗରୁଡ଼ ସ୍ତମ୍ଭର ଯେଉଁ କ୍ରାକ୍ ରହିଥିଲା ତାକୁ କିଭଳି ଭାବରେ, ଗରୁଡ଼ ସ୍ତମ୍ଭରେ କ୍ରାକ୍ ନାହିଁ, ସେଇଟା ଏବେ ଠିକ୍ ଅଛି, କନସୋଲିଡେଟ୍ ଅଛି, କିଛି ଅସୁବିଧା ନାହିଁ ଗରୁଡ଼ ସ୍ତମ୍ଭରେ। ଖାଲି ସେ ଯେଉଁଟା ବାକି ଯେଉଁଗୁଡ଼ାକ ପକେଟ୍ ଗୁଡ଼ାକ ଥିଲା, ପକେଟ୍ଟା ଅଲରେଡ଼ି କାମ କନଜରଭେସନ୍ ହୋଇଯାଇଛି ରଥଯାତ୍ରା ପିରିୟଡ଼ରେ। ତ ବର୍ତ୍ତମାନ ଏମିତି କିଛି ମାନେ ବିପଦ ସମ୍ପୂର୍ଣ୍ଣ ଏମିତି ହେବାର କୌଣସି ନାହିଁ। ମଣ୍ଡପ କାମ କେବେଠୁ ଆରମ୍ଭ କରାଯିବ ଏବଂ ହାଇକୋର୍ଟରେ ଆପଣ କେବେ ସତ୍ୟପାଠ ପୁନର୍ବାର ଦେଖିବେ? ସତ୍ୟପାଠ ସେପ୍ଟେମ୍ବରରେ ଆମର ଜମା କରିବାର ଅଛି। ତ ଆମର ଆମେ ଜଷ୍ଟ ୱେଟ୍ କରିଛୁ ଆମର ଯେଉଁ ଷ୍ଟ୍ରକ୍ଚରାଲ୍ ଡିଜାଇନ୍ଟା ଆସିବା ପାଇଁ, ଷ୍ଟ୍ରକ୍ଚରାଲ୍ ଡିଜାଇନ୍ଟା ଯେମିତି ଆସିବ, ତେଣୁ ଆଜି ଆମେ ଥାର୍ଡ଼ ଅପ୍ସନ୍ ବି ଆମେ ଆଜି ଫାଇଣ୍ଡ ଆଉଟ୍ କରିଛୁ। ଆମର ଲୋକାଲ୍ ଅଛନ୍ତି, କୋର୍ କମିଟିର ମେମ୍ବର ଅଛନ୍ତି, କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଏଜେନ୍ସି ଅଛନ୍ତି ବା ଯେଉଁ ଏକ୍ସପର୍ଟମାନେ ଅଛନ୍ତି, ତାଙ୍କୁ ବି ଆମେ ତାଙ୍କର ମଧ୍ୟ ସହାୟତା ନେଇ ଯେଉଁ ଡିଜାଇନ୍ଟା ହେବ, ଯେଉଁଟା ଆପ୍ରୁଭାଲ୍ ହେବ ୱିଥ୍ ଦ କନ୍ସର୍ନ ଅଫ୍ ଦ ଟେମ୍ପୁଲ୍ ଆଡମିନିଷ୍ଟ୍ରେସନ୍, ଲୋକାଲ୍ ଅଥରିଟି, ଏଏସ୍ଆଇ, ଆମେ ସେଇଟାକୁ ଏକ୍ଜିକ୍ୟୁଟ୍ କାମ କରିବୁ। ଆସୁଛି 2024 ପୂର୍ବରୁ ରତ୍ନଭଣ୍ଡାରକୁ ଯାଞ୍ଚ କରାଯିବ, ଲେଜର୍ ସ୍କାନିଂ କରାଯିବ, ଆପଣ ତ ଓତପ୍ରୋତ ଭାବରେ ଜଡ଼ିତ। 2018 ସଙ୍ଗୀନ ଆସିଥିଲା ଇନ୍ସପେକ୍ସନ୍ ରିପୋର୍ଟ, ଆମେ ଯେତେ ଶୀଘ୍ର ହେବ ସେଇଟା ଆମେ ଇନ୍ସପେକ୍ସନ୍ କରିବା ଆଉ କାମଟା ତ୍ୱରାନ୍ୱିତ କରାଯିବ। 2024 ପୂର୍ବରୁ ଯଦି ଆସିଲା ହାଇକୋର୍ଟଙ୍କ ନିର୍ଦ୍ଦେଶ, ହାଇକୋର୍ଟର ନିର୍ଦ୍ଦେଶ ଯାହା ମାନ୍ୟବର ହାଇକୋର୍ଟର ନିର୍ଦ୍ଦେଶ ଆସିବ, ସେ ଡେଫିନାଇଟ୍ଲି ଏଏସ୍ଆଇ ସେଇଟାକୁ ମାନ୍ୟ ରୂପ କରିବ, ଆମେ ପ୍ରସ୍ତୁତ ଅଛୁ, ସେଥିରେ କୌଣସି ଶେଷ ରିଆକ୍ସନ୍ ନେବି। ମନ୍ଦିର ପ୍ରତି ବା ମନ୍ଦିର ଷ୍ଟ୍ରକ୍ଚର୍ ପ୍ରତି କୌଣସି ବିପଦ ନାହିଁ? ନା ନା, ସେମିତି କୌଣସି ଭୟଭୀତ ହେବାର ନାହିଁ, କୌଣସି ବିପଦ ନାହିଁ, କୌଣସି ଭୟଭୀତ ହେବାର। ଦେଖନ୍ତୁ ପୁରୁଣା ମନ୍ଦିର ତ ରିପ୍ୟାରିଙ୍ଗ ତ ଡେଫିନାଇଟ୍ଲି ଟାଇମ୍ ଟୁ ଟାଇମ୍ ରିପ୍ୟାରିଙ୍ଗ ଦରକାର ଅଛି, ଆଉ ଆମର ଆମେ ସେଇଟାକୁ ମନିଟର ବି କରାହେଉଛି, ଯେଉଁଗୁଡ଼ାକ ମେଜର କାମ ସେଗୁଡ଼ାକ ଆମେ ଡେଫିନାଇଟ୍ ଟେକ୍ଅପ୍ କରିବୁ। ମିଟିଂ ନେଉଥିଲେ ମୁଖ୍ୟ ପ୍ରଶାସକ ମଧ୍ୟ ନିଜେ ଥିଲେ, କ'ଣ ସବୁ ଆପଣଙ୍କ ସହିତ ଆଲୋଚନା ସାର୍ କରାହେବ? ଆମର ଆଜି ସେଇ ଯେ ରଥଯାତ୍ରା ପିରିୟଡ଼ରେ ଯେଉଁଗୁଡ଼ାକ କାମ ହୋଇଥିଲା କିମ୍ବା ଯେଉଁ ଫର୍ଦର କାମ ଗୁଡ଼ାକ ହେବ ସେଇ ବିଷୟରେ ହିଁ ଆଲୋଚନା ହୋଇଥିଲା, ଆଉ ଯେଉଁଗୁଡ଼ାକ ନେସେସରୀ କାମ ଅଲରେଡ଼ି ଯେଉଁଗୁଡ଼ାକ ଦରକାର ଆମେ ଡେଫିନେଟ୍ଲି ଟେକ୍ଅନ୍ ଓଭର କରିବୁ ଯେତେ ଜଲ୍ଦି। ସାର୍ ଜଗମୋହନ ରିପ୍ୟାର କେତେ କିଛି ଅସୁବିଧା ଅଛି? ଜଗମୋହନ ନା କିଛି ନାହିଁ, ଇନର୍ ତ କାମ କମ୍ପ୍ଲିଟ୍ ଥିଲା, ବଟ୍ ଆଉଟର୍ଟା ଇନ୍ସପେକ୍ସନ୍ କରିବାର ଅଛି, ଆଉଟର୍ ଇନ୍ସପେକ୍ସନ୍ କରାହେଇକି ତାପରେ ଯାହା ଆମ ଷ୍ଟେପ୍ ନେବା କଥା ଏକର୍ଡିଂଲି ଆମେ କରିବା। 2018 ଇନ୍ସପେକ୍ସନ୍ ରିପୋର୍ଟରେ ବାସ୍ତବରେ କ'ଣ ରତ୍ନଭଣ୍ଡା ସ୍ଥିତି ଅତି ସଙ୍ଗୀନ ସାର୍? ନା, 2018 ଥିଲା କି କିଛି ଫଲେନ୍ ଷ୍ଟୋନ୍ ଥିଲା, କିଛି ବିମ୍ ଥିଲା, ୱାଟର୍ ସିପେଜ୍ ଥିଲା, ଓଲୋ ସାଉଣ୍ଡ ଥିଲା, ଯେଉଁଗୁଡ଼ାକ ବି ଅଲରେଡ଼ି ଏଫିଡେଫିଟ୍ ଜମା କରାହେଇଛି, ତ ଜଷ୍ଟ ଆମେ ୱେଟ୍ କରିବା ଏଫିଡେଫିଟ୍ ମାନେ କୋର୍ଟର ଅର୍ଡ଼ର। ଧନ୍ୟବାଦ। ନିହାତି ଭାବରେ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଦେଉଥିଲେ ଏଏସ୍ଆଇର ସୁପରିନଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଗଡ଼ନାୟକ ସାର୍ ପ୍ରତିକ୍ରିୟା ଦେଉଥିଲେ। ନାଟମଣ୍ଡପର ସାମାନ୍ୟ କାମ ରହିଛି କିନ୍ତୁ ଶ୍ରୀମନ୍ଦିର ପ୍ରତି କୌଣସି ବିପଦ ନାହିଁ ଏବଂ ତୁରନ୍ତ କିଭଳି ଭାବରେ ରତ୍ନଭଣ୍ଡାର ଯାହା ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଯାଇଛି, ରତ୍ନଭଣ୍ଡାର 2024 ରଥଯାତ୍ରା ପୂର୍ବରୁ ସ୍କାନିଂ କରାଯିବ, ରଥଯାତ୍ରାକୁ କ୍ଷମା କରିବେ, ରତ୍ନଭଣ୍ଡାରକୁ ଲେଜର୍ ସ୍କାନିଂ କରାଯିବ, ରତ୍ନଭଣ୍ଡାର ସ୍ଥିତି ପରଖାଯିବ, ତାକୁ କେତେଦୂର କାର୍ଯ୍ୟକାରୀ କରାଯାଉଛି ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶରେ କିଭଳି ଭାବରେ କାର୍ଯ୍ୟକାରୀ ରତ୍ନଭଣ୍ଡାର ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ କୋଶ ଆଲୋକ ଅସ୍ତୋଷ ଅର୍ଗସ୍ ନ୍ୟୁଜ୍।